आम लुगा बुणिया ଆପଣ କ'ଣ ପିଲାମାନଙ୍କୁ ସେଇ କାମରେ କହିଲେ ନା ଆଉ କିଛି କରିବାକୁ ପଡ଼ିବ? आम पिला पाठ पढ़े चाकरी करने आमको पोषे ଆପଣଙ୍କ ବୃତ୍ତିକୁ ବି ଆମେ କରିବାକୁ ଚାହୁଁନ? आम वृत्ति की आम बुढ़ा बुढ़ी हेलुनि आउगा बुणी पिलाମାନଙ୍କୁ पाठ पढ़ी पारबुनि ଆପଣଙ୍କ ପିଲାମାନେ ସେଇ କାମରେ ଭୁଲ ନାହିଁ କାରଣ ଏହା ପରମ୍ପରା ଏବଂ ସାଂସ୍କୃତିକ ବ୍ୟବସ୍ଥା ହୋଇଥାଏ। ତ ଏଥିରେ ଆପଣଙ୍କର ମତ କ'ଣ? ମୋର ମତ ଆମ ବୃତ୍ତି ବୃତ୍ତି ଆଗରୁ ରହିଛି ଏବଂ ରହିବା ପାଇଁ ଚାହୁଁଛି, କିନ୍ତୁ ଆଜିକାଲି ବିଜ୍ଞାନ ଯୁଗ ବୈଜ୍ଞାନିକ ଯୁଗ, ସେଥିପାଇଁ ପିଲାମାନେ ପାଠ କରିକି ଟିକେ ଉପରକୁ ଯିବା ପାଇଁ ଆମର ଇଚ୍ଛା। ବୃତ୍ତି ବଞ୍ଚି ରହୁ, କିନ୍ତୁ ଆଜିକାଲି ଯେଉଁ ବିଜ୍ଞାନ ଯୁଗ ହେଲା ପାଠ ପଢ଼ିଲେ କେମିତି ରହିବେ ସେ ଯାହା ଦେଖିକି କରିବେ ଆମର ଗାଁର